ଓଡ଼ିଶାରେ ପହଞ୍ଚିଲା କରୋନା ଟିକା। ବିମାନ ଯୋଗେ ପୁଣେରୁ ଆସିଲା କୋଭିଶିଲ୍ଡ। ରାଜ୍ୟ ଭ୍ୟାକ୍ସିନ୍ ସେଣ୍ଟରରେ ପହଞ୍ଚିଲା 4,08,000 ଡୋଜ୍। କରୋନା ମହାମାରୀରେ ଖୁସି ଖବର। ପୁଣେର ସିରମ ଇନଷ୍ଟିଚ୍ୟୁଟ୍ରୁ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିଛି କରୋନା ଟିକା। ପ୍ରଥମ ଦଫାରେ 1200 କେଜି ଓଜନର 34 ପ୍ୟାକେଟ୍ ପହଞ୍ଚିଛି, ଯେଉଁଥିରେ 4,08,000 ଡୋଜ୍ ରହିଥିବା ଜଣାପଡ଼ିଛି। ସ୍ପାଇସ୍ ଜେଡ୍ ଯୋଗେ ଏୟାରପୋର୍ଟରେ ଟିକା ପହଞ୍ଚିବା ପରେ ତାକୁ 3ଟି ସ୍ୱତନ୍ତ୍ର ଭ୍ୟାନ୍ରେ ରାଜ୍ୟ ଭ୍ୟାକ୍ସିନ୍ ସେଣ୍ଟରକୁ ନିଆଯାଇଥିଲା। ଏଇଟା ତ ବହୁତ ଖୁସି ଥିଲା ମାମାମାନଙ୍କ ପାଇଁ, କାରଣ ଯାହା ହେଲେ ଏତେ ଲୋକ ବହୁତ ଭୟ ସଞ୍ଚାର ହୋଇଯାଇଥିଲା ଏ କରୋନା ପାଇଁ, ଆଉ ଆଜି ଯେଉଁ ଟିକାଟି ପହଞ୍ଚିଛି ଏଇଟା ତ ଆମ ଯାହା ଉଦୟରେ ବି ଗୋଟେ ଭଲ ମନ ଇଏ ସୃଷ୍ଟି କରିବ। ଲୋକଙ୍କ ବହୁତ ଉତ୍ସାହ ଥିଲା କେବେ ଆସିବ ଟିକା ଇଏ ପାଇଁ, ଆଜି ଆସିବ ଲୋକଙ୍କୁ ଭାରି ରାସ୍ତାକୁ ଲୋକ ଫଟୋ ଉଠାଉଛନ୍ତି ଇଏ କରୁଛନ୍ତି। ଟିକାକରଣ ନେଇ ରାଜ୍ୟରେ ପ୍ରସ୍ତୁତ ହୋଇଛି ସ୍ୱାସ୍ଥ୍ୟ ବିଭାଗ। ପ୍ରଥମ ପର୍ଯ୍ୟାୟରେ 3,28,650 ଜଣ ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ 162 କେନ୍ଦ୍ରରେ ଟିକାକରଣ ହେବ। ପ୍ରଥମ ପର୍ଯ୍ୟାୟରେ ବୟସ୍କ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ପ୍ରାଧାନ୍ୟ। ଯେଉଁମାନଙ୍କୁ ଟିକା ଦିଆଯିବ ସେମାନଙ୍କ ପାଖକୁ ମେସେଜ୍ ଯିବ। ଯେଉଁ ଜିଲ୍ଲାରେ କୋଭିଡ୍ ସ୍ଥିତି ସଙ୍ଗୀନ ଥିଲା ସେ ସ୍ଥାନକୁ ଗୁରୁତ୍ୱ ଦିଆଯିବ। ରାଜ୍ୟ ଭ୍ୟାକ୍ସିନ୍ ଷ୍ଟୋର୍ରୁ ଟିକା ଜିଲ୍ଲାକୁ ନେବା ଲାଗି ଜିଲ୍ଲାପାଳମାନଙ୍କୁ ଚିଠି କରାଯାଇଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଲାଗି ଡାଟା ପ୍ରସ୍ତୁତ କରିବାକୁ ଗୃହ, ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା ଏବଂ ସହରୀ ବିଭାଗକୁ ଚିଠି କରାଯାଇଛି। ଜାନୁଆରୀ 25 ସୁଦ୍ଧା ଡାଟା ବେସ୍ ପ୍ରସ୍ତୁତ କରାଯିବ। ଆମ ରାଜ୍ୟରେ ଆଜି ଭ୍ୟାକ୍ସିନ୍ ଆସି ପହଞ୍ଚିବ, ଯେଉଁଟା କେନ୍ଦ୍ର ସରକାର ଦେଇଛନ୍ତି। ଏ ଭ୍ୟାକ୍ସିନ୍ ଆସି ପହଞ୍ଚିଲା ପରେ ଆମେ ପ୍ରତ୍ୟେକ ଜିଲ୍ଲାକୁ ମଧ୍ୟ ମୁଁ ଆଜି ଚିଠି କରିଦେଇଛି ହ୍ୱାଟ୍ସଆପ୍ ଗ୍ରୁପ୍ରେ କଲେକ୍ଟରମାନଙ୍କୁ ଆଉ CDMମାନଙ୍କୁ, ସେମାନେ ତାଙ୍କର ଭ୍ୟାକ୍ସିନ୍ ମ୍ୟାନ୍ ପଠାଇବେ ଆମର ଏଇ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋର୍କୁ। ଏଠୁ ଆମେ ଆଲୋକେସନ୍ କରୁଛୁ ଭ୍ୟାକ୍ସିନ୍ କେଉଁ ଜିଲ୍ଲାକୁ କେତେ ଯିବ, ସେ ଆଲୋକେସନ୍ ଅନୁସାରେ ସେମାନେ ଏଠୁ ଭ୍ୟାକ୍ସିନ୍ ନେଇକି ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ୍ ଷ୍ଟୋର୍ରେ ରଖିବେ। ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ୍ ଷ୍ଟୋର୍ରୁ କୋଲ୍ଡ ଚେନ୍ ମାଧ୍ୟମରେ ଯେଉଁ ଜାଗାରେ ଯେଉଁ 100ଟା ଜାଗା ସ୍ଥିରୀକୃତ କରାହେଇଛି ଯେଉଁଠି ଭ୍ୟାକ୍ସିନ୍ ଦିଆଯିବ ସାରା ରାଜ୍ୟରେ, ସେହି ଜାଗାମାନଙ୍କୁ ଭ୍ୟାକ୍ସିନ୍ କୋଲ୍ଡ ଚେନ୍ରେ ପଠାଯିବ। ଏବଂ 16 ତାରିଖରେ ଯେଉଁ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅଛି ସେହିଦିନ ଭ୍ୟାକ୍ସିନ୍ ଦେବା ପାଇଁ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି। ନା ନା, ଏଇଠୁ ତ ଆଜି ଆରମ୍ଭ ହେବ, ଜିଲ୍ଲା ବି ବହୁତ ଦୂରଦୂରାନ୍ତ ଅଛି ନା, ଯିବା ପାଇଁ ସମୟ ଲାଗିବ। କାଲି ବି କେତେ ଜିଲ୍ଲାରେ ପହଞ୍ଚିବ, ପହଞ୍ଚିଲା ପରେ ସେମାନେ ଅଲରେଡ଼ି ଆମେ ତାଙ୍କୁ କହିଛୁ ମାଇକ୍ରୋ ପ୍ଲାନ୍ କରିସାରିଥିବେ, ତାଙ୍କର ଯେତିକି ପଏଣ୍ଟରେ ଟିକାକରଣ କରାଯିବ, କେତେ ବେନିଫିସିଆରି ଅଛନ୍ତି, କେତେ ଡୋଜ୍ ଯିବ, ତା ଅନୁସାରେ ସେମାନଙ୍କର ସବୁ ମାଇକ୍ରୋ ପ୍ଲାନ୍ କରିକି ରଖିଛନ୍ତି। ତା ଅନୁସାରେ ସେମାନେ ସେଇ ଭ୍ୟାକ୍ସିନ୍ ଭ୍ୟାନ୍ରେ କୋଲ୍ଡ ଚେନ୍ ମେଣ୍ଟେନ୍ କରିବେ, +2 +8°C ମେଣ୍ଟେନ୍ କରିକି ନେଇ ପହଞ୍ଚାଇବେ। ଭୁବନେଶ୍ୱର କ୍ୟାପିଟାଲ୍ ହସ୍ପିଟାଲରେ ଆସନ୍ତା 16ରେ ପହଞ୍ଚିବ ଭ୍ୟାକ୍ସିନ୍। କ୍ୟାପିଟାଲ୍ ହସ୍ପିଟାଲରେ ଗତ 2 ତାରିଖରେ ଡ୍ରାଏ ରନ୍ ହୋଇଥିଲା। କରୋନା ସମୟରେ କ୍ୟାପିଟାଲ୍ ହସ୍ପିଟାଲରେ 1500 ଲୋକ କାମ କରୁଥିଲେ। କ୍ୟାପିଟାଲ୍ ହସ୍ପିଟାଲକୁ 2-way କମ୍ୟୁନିକେସନ୍ ସେଣ୍ଟର କରାଯାଇଛି। ସେଥିପାଇଁ ହସ୍ପିଟାଲର ବିଭିନ୍ନ ବିଭାଗର 15 ଜଣ କର୍ମଚାରୀଙ୍କୁ ଚିହ୍ନଟ କରାଯାଇଛି, ଯେଉଁମାନେ ଭ୍ୟାକ୍ସିନ୍କୁ ଇନ୍ସପେକ୍ସନରେ ସାହାଯ୍ୟ କରିବେ। ସେହିପରି BMC କମିଶନର କହିଛନ୍ତି ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର 21,000 ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର କର୍ମଚାରୀମାନଙ୍କ ଲିଷ୍ଟ ରାଜ୍ୟ ସରକାରଙ୍କୁ ଦିଆଯାଇଛି। ସମୁଦାୟ 27ଟି ସରକାରୀ ହସ୍ପିଟାଲ ଏବଂ 18ଟି ପ୍ରାଇଭେଟ ହସ୍ପିଟାଲରେ ଭ୍ୟାକ୍ସିନେସନ୍ ସେଣ୍ଟର କରିବା ପାଇଁ ନିଷ୍ପତ୍ତି ହୋଇଛି। 16 ତାରିଖରେ ଭୁବନେଶ୍ୱର 5ଟି ଲୋକେସନରେ COVID-19 ଭ୍ୟାକ୍ସିନ୍ ଲଞ୍ଚ କରାଯିବ। କ୍ୟାପିଟାଲ ହସ୍ପିଟାଲ, Unit 4 ସରକାରୀ ହସ୍ପିଟାଲ, BMC ହସ୍ପିଟାଲ, ସମ୍ ହସ୍ପିଟାଲ ଏବଂ କିମ୍ସ ହସ୍ପିଟାଲରେ ଲଞ୍ଚ କରାଯିବ କରୋନା ଭ୍ୟାକ୍ସିନ୍। ପ୍ରଥମ ଫେଜ୍ରେ ଯେଉଁ ସର୍ଟଲିଷ୍ଟ ହେଇଛନ୍ତି ଏମାନେ ସବୁ ଡକ୍ଟର କିମ୍ବା ମେଡ଼ିକାଲ ରିଲେଟେଡ଼ ଯେଉଁ ଆମର କର୍ମଚାରୀମାନେ ଅଛନ୍ତି ସେ ଅଛନ୍ତି। ସେ ତାଲିକା ଭୁବନେଶ୍ୱର ପାଇଁ ପାଖାପାଖି 21,000 ଅଛି, ଆଉ ରେଜିଷ୍ଟ୍ରେସନ ଆଜି ସନ୍ଧ୍ୟା ସୁଦ୍ଧା ଆହୁରି ଓପେନ୍ ଅଛି। ଆଜି ସନ୍ଧ୍ୟା ପରେ ରେଜିଷ୍ଟ୍ରେସନ ହେଇପାରିବ ନାହିଁ, ତାହେଲେ ଯେଉଁ ବି ଲେଫ୍ଟ ଆଉଟ୍ ମେଡ଼ିକାଲ ରିଲେଟେଡ଼ ଅଫିସ ଡକ୍ଟର୍ସ କିମ୍ବା ଷ୍ଟାଫ୍ ନର୍ସ ଏମାନେ ଅଛନ୍ତି, ତାଙ୍କୁ ଆମେ ଆପିଲ୍ ବି କରିଛୁ କି ଆଜି ରେଜିଷ୍ଟ୍ରେସନ ଯେମିତି କରାଇ ନେବେ। ଆଉ 16 ତାରିଖରେ ଯେଉଁ ଲଞ୍ଚିଂ ଅଛି ସେଇଟା 5ଟା ଲୋକେସନରେ ଲଞ୍ଚିଂ ହେଉଛି, ଆଣ୍ଡ ତାପରେ ଯେଉଁ ହିସାବରେ ଭ୍ୟାକ୍ସିନେସନ ପାଇଁ ଭ୍ୟାକ୍ସିନ୍ ସପ୍ଲାଇ ହେବ ସେ ହିସାବରେ ଆମେ ପୁରା ତୟାରରେ ଅଛୁ। ଆସନ୍ତା 16ରୁ ଦିଆଯିବ କରୋନା ଟିକା। ପ୍ରଥମ ପର୍ଯ୍ୟାୟରେ 3 କୋଟି ସ୍ୱାସ୍ଥ୍ୟକର୍ମୀଙ୍କୁ ମିଳିବ ମାଗଣା ଟିକା। କୁହାଯାଇଛି କୋଭିଶିଲ୍ଡ ବିଶ୍ୱର ସବୁଠୁ ଶସ୍ତା ଟିକା। କୋଭିଶିଲ୍ଡର ସରକାରୀ ମୂଲ୍ୟ ପ୍ରତି ଭାଇଲ୍ ପିଛା 200 ଟଙ୍କା। ସ୍ୱାସ୍ଥ୍ୟକର୍ମୀଙ୍କୁ ହିଁ ଟିକା ପ୍ରଦାନ କରାଯିବ, ସେମାନଙ୍କ ପରିବାରବର୍ଗଙ୍କୁ ଦିଆଯିବ ନାହିଁ। ଟିକାର ପ୍ରଥମ ଡୋଜ୍ ନେବାର 28 ଦିନ ପରେ ଦ୍ୱିତୀୟ ଡୋଜ୍ ନେବାକୁ ପଡ଼ିବ। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି, ରୋଶନ ରଥ, ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।